ଏଇଟା ତ ଆମେ ଆଗରୁ ବି ଜାଣିଛୁ କି କାହାଣୀ ଏମିତି ଗୋଟେ ସେ ରଚନା କରେ, ଯେହେତୁ ଆସିଛନ୍ତି ସେ ଦୋଷୀକି ଧରିବା କମ୍, ସେ ଦୋଷୀ କେମିତି ଘୋଡ଼େଇବେ ସେ ପ୍ରଚେଷ୍ଟା ଚେଷ୍ଟା କରିବେ। ଏଇଟା ସେ କାହାଣୀ ଗୋଟେ ବି କରିଛନ୍ତି ଯାହା ଆମେ ସନ୍ଦେହ କରିଥିଲୁ, ତାକୁ ସେ ଠିକ ବୋଲି ପ୍ରୁଭ କରିଦେଲେ। ସୌଦାମିନୀ ମ୍ୟାଡ଼ାମ, ଯେ ସେ ଯେଉଁ ଯେଉଁ କଥା, ଆଜ୍ଞା ଆଜ୍ଞା କୁହନ୍ତୁ, ଆଜ୍ଞା କୁହନ୍ତୁ, ଆଜ୍ଞା ଆଜ୍ଞା କୁହନ୍ତୁ, କ'ଣ କହୁଥିଲେ କୁହନ୍ତୁ ମ୍ୟାଡ଼ାମ। ସେ ସରୋଜ ସେଠି ତାଙ୍କ ସେମାନେ ସେ ନିର୍ଦ୍ଦୋଷ, ସେ ପ୍ରକୃତରେ ଦୋଷୀ ନୁହଁ। ପ୍ରକୃତରେ ଦୋଷୀ ହେଉଛି କାହ୍ନୁ ବେହେରା। ବାରମ୍ବାର ଆମେ କହୁଛୁ, ଚିଲେଇକି କହୁଛୁ, ପାଟି କରିକି କହୁଛୁ, ଏତେ କହିଲା ପରେ ବି କାହ୍ନୁ ବେହେରା ଦୋଷୀ, ତା ବିରୋଧରେ ବହୁତ ପ୍ରମାଣ ଅଛି ସାରା। ସେଇ ଯେଉଁ ସାଇ ଗୋଟେ ଯାକ ଅଛନ୍ତି, ସମସ୍ତେ ଜାଣିଛନ୍ତି ଏ ବିଷୟରେ, ସମସ୍ତେ କଥାଟାକୁ ଚପାଉଛନ୍ତି। ଏଇଟା ଜଣାଶୁଣା କଥା, ଯେଉଁଠି ଗୋଟେ ଗୁଣ୍ଡା ଗଦିଆ ଲୋକ ଅଛନ୍ତି ସେଠୁ ଅଲଗା ଲୋକ ଗୁଡ଼ା ବାହାରି କହିପାରିବେ କି ଆମ ପିଲାକୁ ମାରିକି ଓଲଟା ଆମକୁ ବାଡ଼େଇକି ବିଷଖ୍ୟା ଗୋଟେ ନାଟକ କରିକି ଆମକୁ ହଇରାଣ ଏତେ କରିଦେଲେ, ଆମକୁ ଘରକୁ ଗାଁ ଛାଡ଼ିବାକୁ ବାଧ୍ୟ କରିଦେଲେ, ତାହେଲେ ଯଦି କିଏ ତାଙ୍କ ବିରୋଧରେ କହିଲେ ତାକୁ ତା ଅବସ୍ଥା କାହିଁକି ଏମିତି କରିବେନି? ଲୋକ କାହିଁକି କହିବେ? ସେମାନଙ୍କୁ କ'ଣ ପାଇଁ ଡରିବେନି? ଯେହେତୁ ତାଙ୍କ ହାତରେ ବି ପାୱାର ଅଛି, ମନ୍ତ୍ରୀଙ୍କର ହାତ ବି ଅଛି, ସେ କ'ଣ ପାଇଁ ଲୋକ ଡରିବେନି? ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ନାଟକ ସେ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ବି ସେ ପ୍ରୁଭ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ପ୍ରୁଭ କରିବାକୁ ଦେବୁନି। ପ୍ରକୃତ ଦୋଷୀ ଯେ ତାର ସବୁ ପ୍ରୁଫ ଦେଖେଇକି, ପ୍ରକୃତ ତାର ସବୁ ରିପୋର୍ଟ ବି ଦେଖେଇକି, ସବୁ ଯାକର ଏଭିଡେନ୍ସ ଦେଖେଇଲା ପରେ ହିଁ ଆମେ ଜାଣିବୁ ପ୍ରକୃତ ସେ ଦୋଷୀ ବୋଲି। ଇଏ ଯେଉଁ ଅଳ୍ପ ଟିକେ ଦେଖିଦେଉଛନ୍ତି, ଛିନ୍ ଛିଣ୍ଡିଆ କରିଦେଉଛନ୍ତି କି ବଡି ମେଲ୍ଟ ହେଇଯାଇଛି କି କେମିକାଲ ପଡ଼ିନି, ମାନେ ଅଲଗା ଅଲଗା ଯେଉଁ ସବୁ ଅଲଗା ଅଲଗା କଥା ବାହାର କରୁଛନ୍ତି, ଏଇଟାକୁ ଟିକେ ବନ୍ଦ କରନ୍ତୁ। ଏଇଟା ଜଣାଶୁଣା କଥା, ଲୋକ ଦେଖିଦେଲେ ବି ଜାଣିଦେବେ ଏମିତି କ'ଣ କହୁଛନ୍ତି ବୋଲି। ଗୋଟେ ଭୁଲକୁ ଲୁଚାଇବା ପାଇଁ 100 ଭୁଲ କଲେନି, କେବଳ ଗୋଟେ ଭୁଲକୁ ଲୁଚାଇବା ପାଇଁ 100 ଭୁଲ, ତା ମାନେ କ'ଣ? ସେ ସମ୍ପୂର୍ଣ୍ଣ ଭାବେ କା ପ୍ରେସରରେ ଅଛନ୍ତି, ସେ ଦୋଷୀକି ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି କ'ଣ ପାଇଁ? ତାପରେ ସିଏ ଯେଉଁ ଏ ମାନେ ବନ୍ଦ ଲଭାବରେ ଯାହା ଅଛି ସେ ଯେଉଁ ଚାରିଆଡ଼େ ପ୍ରଘଟ କଲେ କୋର୍ଟରେ, ସେଇଟା ବି ଏପର୍ଯ୍ୟନ୍ତ ଖୋଲା ହେଇନି। ସେ ଯେଉଁ ଚାରିଆଡ଼େ ପ୍ରଘଟ କଲେ ଏଇଟା କ'ଣ ଠିକ୍ କଲେ? ତାଙ୍କ ନାଁରେ ଗୋଟେ ମାନହାନି ମୋକଦ୍ଦମା କରିବି, ମୋ ପିଲା ନାଁରେ ସିଏ ଅପପ୍ରଚାର କରୁଛନ୍ତି, ସେ କିଛି ଠିକ୍ କରୁନାହାନ୍ତି। ତାଙ୍କୁ ସେ ଯାହା ତାଂସା କରିଦେଉଛନ୍ତି କରିଦିଅନ୍ତୁ, ଆମେ ଅପେକ୍ଷା କରିକି ରହିଛୁ। ଯେତେବେଳେ ବାହାର କରିବା କଥା, ଯେତେବେଳେ ଯାହା ହେବା କଥା ଠିକ୍ ଟାଇମ୍ରେ ଠିକ୍ କାମ କରିବୁ, ସେ କରନ୍ତୁ କେତେ ଫାଷ୍ଟ ଲୁହନ୍ତି। ମୋ ପିଲାକୁ ସେ ଅପମାନ କରିକି ଆମକୁ କହିବାକୁ ଗଲେ ଆମେ ଆତ୍ମହତ୍ୟା କରିବାକୁ ଗଲୁ, ଆଉ କିଛି ବାହାର କଲେନି, କିଛି ଆମ ଝିଅ ରିପୋର୍ଟ ଗୋଟେ କିଛି ଦେଲେନି ବୋଲି, ଏବେ ଗୋଟେ ନାଟ ତାଂସା କରିଦେଉଛନ୍ତି, ଏମିତି ହେଇଯାଇଛି, ସେମିତି ହେଇଯାଇଛି, ଏମିତି ହେଇଯାଇଛି। ଆଗରୁ ଏସ୍ପିଠୁ ଆରମ୍ଭ କରି ସେ କଲେକ୍ଟର ଯାଇ ବି କ'ଣ ଏଇ ରିପୋର୍ଟ ଗୁଡ଼ା ଜାଣିନଥିଲେ କି ଏଗୁଡ଼ା କିଛି ବୁଝିନଥିଲେ? ଏତେ ତାଂସା ଗଲା କ'ଣ ପାଇଁ? ଆମେ ଆମ ଜୀବନ ଦେଇଗଲା ଯାଇ କଥା ଗଲା କ'ଣ ପାଇଁ? ଏତେ ହଇରାଣ ହେଲା ଯାଏ ଗଲା କ'ଣ ପାଇଁ? ଏ ଯେଉଁ ନାଟ ତାଂସା କରୁଛନ୍ତି ଏଗୁଡ଼ା କ'ଣ ପାଇଁ କରୁଛନ୍ତି? ସେ ଯେଉଁ ମନ୍ତ୍ରୀକି ଘୋଡ଼ାଇବାକୁ ଆସିନାହାନ୍ତି କି? ମନ୍ତ୍ରୀ କ'ଣ ଘୋଡ଼େ, ତାଙ୍କୁ କିଏ ଘୋଡ଼ଉଛି ଆଗ? ସେ ନିଜକୁ ନିଜେ ଦେଖନ୍ତୁ, ସେ ବହୁତ ଭୁଲ କଲେଣି। ଦୋଷୀ କ'ଣ ଧରିବେ? ଗୋଟେ ନିର୍ଦ୍ଦୋଷ ତ ଯାହା ପଶୁଛନ୍ତି, ତାର କିଛି ପ୍ରୁଫ ବାହାର କରୁନାହାନ୍ତି, ଓଲ୍ଟା ମୋ ପିଲାମାନେ ନିନ୍ଦା ନିନ୍ଦା ଗୋଟେ ତା ଆତ୍ମାକୁ ବାଧିଲା ରଖି କଥାବାର୍ତ୍ତା କରୁଛନ୍ତି, ଶିଖଉଛନ୍ତି କ'ଣ ଆମକୁ ଆଇନ ଶିଖଉଛନ୍ତି ନା ନୂଆ? ସେ ଗୋଟେ ଦକ୍ଷ ପୋଲିସ ବୋଲି ତାଙ୍କର ବୋଧେ ଭୁଲି, ସେ ବୋଧେ ଭୁଲି ଗଲେଣି ସବୁ କଥା, ଦକ୍ଷ ବୋଲି ତାଙ୍କର ଗୋଟେ ଅହଙ୍କାର ହେଇଗଲାଣି, ସେ ଅହଙ୍କାର ଟିକେ ଦବାନ୍ତୁ, ସେ ବହୁତ ଅହଙ୍କାର କରୁଛନ୍ତି, ଏଇଟା ଭଲ ହବନି। ଆପଣଙ୍କୁ ବି ପଚରା ଉଚରା ବେଲେ ଅହଙ୍କାର ଦେଖେଇଥିଲେ? ନା ନା, ଆମ ଆଗରେ ତ ଭଲରେ କ'ଣ ଲାଗି ଭଲ କଥାବାର୍ତ୍ତା କଲେ, ଆଉ ସିଏ ଏମିତି ଭିତରେ ଭିତରେ ରହିକି ଏତେ ସବୁ ନାଟକ କରିଦେବେ ବୋଲି କିଏ ଜାଣିଛି? ଆପଣଙ୍କୁ ବି ଏହା ଲାଗୁଛି ଯେ ଅରୁଣ ବୋଥ୍ରା ଅରୁଣ ସାହୁଙ୍କୁ ସୁରକ୍ଷା ଦେଲେ? ଆଜ୍ଞା ଆଜ୍ଞା, ସେ ତାଙ୍କୁ ସୁରକ୍ଷା ଦେଇଥିଲେ। ସେ ଯେତେବେଳେ ଆସିଲେ ପ୍ରଥମେ ଆମେ ଯାହା ଯାହା ନାଁ କହିଥିଲୁ ତାଙ୍କୁ ନେଇକି ଲାଇ ଡିଟେକ୍ସନ କରିବା କଥା, ତାଙ୍କୁ କ'ଣ ପାଇଁ ଆଜି ନେଇନାହାନ୍ତି? ସେ ଯେଉଁ ଆଇଏସି ସସ୍ପେଣ୍ଡ କରିଦେଲେ, କ'ଣ ପାଇଁ ସସ୍ପେଣ୍ଡ କରିଦେଲେ? ତାକୁ ତ ନେଇକି ପ୍ରଥମେ ଲାଇ ଡିଟେକ୍ସନ କରିବା କଥା, କାହିଁକିନା ସେଇଠି ସେ ହେଉଛନ୍ତି ମୂଳ, ତାଙ୍କଠି ସବୁ ଯାକ କଥା ଅଛି, ସେ ଆଇଏସି ଠୁ ଏସ୍ପି ଯାଏଁ ସବୁ ଯାକ ସେଇଠି କଥା ଅଛି, ସେ ପୋଲିସ ଷ୍ଟେସନରୁ ସବୁ କଥା ବାହାରିଥାନ୍ତା, ସେଗୁଡ଼ା ତ କାହାକୁ ଡିଟେକ୍ସନ ପାଇଁ ନେଇକି ଗଲେନି। କି ଯା ନା ଆମେ ବାବୁଲ ନାୟକ କି ତାଙ୍କର ଯେଉଁ ସହଯୋଗୀମାନଙ୍କ ନାଁ କହୁଛୁ, ତାଙ୍କୁ କ'ଣ ଲାଇ ଡିଟେକ୍ସନ ପାଇଁ ନେଲେ କି? କ'ଣ ପାଇଁ ନେଇନାହାନ୍ତି? ଆମ ଝିଅର ସବୁ ରିପୋର୍ଟ ଗୁଡ଼ା ଆମେ ମାଗିଲୁ, ବାରମ୍ବାର ମାଗିଲୁ, ଆମ ଝିଅର ରିପୋର୍ଟ ଗୁଡ଼ା ସବୁ ଦିଅନ୍ତୁ, ଯାହା ଯାହା ବାହାରିଛି ଆମେ ଜାଣିବୁ ପ୍ରକୃତରେ କ'ଣ ହେଇଛି, ପ୍ରକୃତ ଘଟଣାଟା କ'ଣ। ସେ ଆମକୁ ଜମାରୁ ଦେଲିନି, କହିଲେ ହଁ ଆମେ ପଛରେ ଗଲାବେଳେ ତୁମକୁ ସବୁ ଦେଖେଇକି ଯିବୁ, ସେଥିରେ କିଛି ବାହାରିନି, ଏଇଟା ନେଇକି କ'ଣ କରିବ? କିଛି ନାହିଁ, କିଛି ତ ନାହିଁ, ଏ ଚାରିଆଡ଼େ କ'ଣ ପ୍ରଘଟ କରୁଛନ୍ତି, ଏଗୁଡ଼ା କ'ଣ ଗୋଟେ ତାମସା କରୁଛନ୍ତି।